ଇ ବର୍ଜ୍ୟରେ ଭାରତ ପ୍ରଥମ। ରେଡିଓ ଆକ୍ଟିଭ ବର୍ଜ୍ୟ ବସ୍ତୁରେ ଭାରତ ରହିଛି ପ୍ରଥମରେ। ଇଲେକ୍ଟ୍ରୋନିକ୍ସ ସାମଗ୍ରୀରୁ ବାହାରୁଥିବା ବର୍ଜ୍ୟ ବୃଦ୍ଧି କ୍ଷେତ୍ରରେ ସାରା ବିଶ୍ୱରେ ଭାରତ ଆଗୁଆ ରହିଛି। ସ୍କ୍ରିନ୍, କମ୍ପ୍ୟୁଟର, କ୍ଷୁଦ୍ର ଆଇଟି ଏବଂ ଟେଲିକମ୍ୟୁନିକେସନ କ୍ଷେତ୍ରରେ ବାହାରୁଥିବା ବର୍ଜ୍ୟ 10 ବର୍ଷରେ 163% ବଢ଼ିଛି। 2010ରୁ 2022 ମଧ୍ୟରେ ଏହା ବଢ଼ିଥିବା ଜାତିସଂଘର ଟ୍ରେଡ୍ ଆଣ୍ଡ ଡେଭଲପମେଣ୍ଟ ଡିଜିଟାଲ ଇକୋନୋମି ରିସର୍ଚ୍ଚ ରିପୋର୍ଟ 2024ରୁ ଏହା ଜଣାପଡ଼ିଛି। ତେବେ ଏ କ୍ଷେତ୍ରରେ ସାରା ବିଶ୍ୱକୁ ଦେଖିଲେ ଭାରତର ଅଂଶ 2 ଗୁଣା ବଢ଼ିଛି, ଅର୍ଥାତ୍ ଦେଶ ପୂର୍ବ ଅପେକ୍ଷା ଅଧିକ ଏ ସମ୍ପର୍କିତ ବର୍ଜ୍ୟ ନିର୍ଗତ କରୁଛି। 2010ରେ ଏହା 3.1% ସ୍ତରରେ ଥିବାବେଳେ 2022ରେ 6.4%କୁ ବୃଦ୍ଧି ହୋଇଥିଲା। 2022ରେ ଏସିଆର ଅଭିବୃଦ୍ଧିଶୀଳ ଅର୍ଥନୀତିଗୁଡ଼ିକ ବେଶୀ ଇ ବର୍ଜ୍ୟ ନିର୍ଗତ କରିଛନ୍ତି। ଏସିଆ ଅଞ୍ଚଳରୁ ନିର୍ଗତ ଇ ବର୍ଜ୍ୟ କ୍ଷେତ୍ରରେ ଚୀନର ଅଂଶ ପ୍ରାୟ ଅଧା। ଏହି ରିପୋର୍ଟରେ ଇ ବର୍ଜ୍ୟ ଯୋଗୁଁ ବିଶ୍ୱ ସାମ୍ନା କରୁଥିବା ସମସ୍ୟା ସମ୍ପର୍କରେ ମଧ୍ୟ ଉଲ୍ଲେଖ କରାଯାଇଛି। ଡିଜିଟାଲୀକରଣ କ୍ଷେତ୍ରରେ ବ୍ୟବହୃତ ସାମଗ୍ରୀଗୁଡ଼ିକର ଠିକ୍ ପରିଚାଳନା ନ ହେଲେ ଏହା ପରିବେଶ ଏବଂ ମାନବ ସମାଜ ଲାଗି ସ୍ୱାସ୍ଥ୍ୟ ସଙ୍କଟ ଡାକି ଆଣିବ ବୋଲି ରିପୋର୍ଟରେ ଆଶଙ୍କା କରାଯାଇଛି। ଏଭଳି ସାମଗ୍ରୀକୁ ବାହାରୁଥିବା ହାନିକାରକ ଆର୍ସେନିକ୍, କାଡମିୟମ୍, ଲିଡ୍ ଏବଂ ମର୍କ୍ୟୁରି ସମେତ ଅନ୍ୟ ବିଷାକ୍ତ ପଦାର୍ଥ ସମସ୍ୟା ସୃଷ୍ଟି କରୁଥିବା ଏଥିରେ କୁହାଯାଇଛି। ପରିବେଶକୁ କ୍ଷତି ପହଞ୍ଚାଉଥିବା ପ୍ରଡକ୍ଟ ପ୍ୟାକେଜିଂ ଏବଂ ବର୍ଜ୍ୟବସ୍ତୁ ପରିଚାଳନା କ୍ଷେତ୍ରରେ ଭାରତର ଉଦ୍ୟମକୁ ୟୁଏନସିଟିଏଡି ବେଶ୍ ପ୍ରଶଂସା କରିଛି। ଭାରତ ଏ କ୍ଷେତ୍ରରେ ପରିବେଶ ଉପଯୋଗୀ ପରିବହନ ଏବଂ ଡେଲିଭରି ବ୍ୟବସ୍ଥା ହାତକୁ ନେଉଛି ବୋଲି କହିଛି ଜାତିସଂଘ। ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ବନ୍ଦ କରିଛି ଆମାଜନ। ବବଲ ର୍ୟାପ୍, ଏୟାର ପିଲୋ, ପେପର କୁଶନ ବ୍ୟବହାର ଦ୍ୱାରା ଏହା ପ୍ଲାଷ୍ଟିକ ପ୍ୟାକେଜିଂ ସାମଗ୍ରୀ ବ୍ୟବହାର ବନ୍ଦ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।